ଶୁଭ ସକାଳ ସମସ୍ତଙ୍କୁ ମୋ ପ୍ରଣାମ ମୁଁ ଶିବ ପ୍ରସନ୍ନ ପାଠୀ ଆଜି ଗୋଟିଏ ବିଷୟକୁ ଆଲୋଚନା କରିବା ଆମେ ଆଧୁନିକ ଓଡ଼ିଶା ଇତିହାସ ଭିତରେ ଏବଂ ସାହିତ୍ୟ ଜଗତରେ ସାମ୍ବାଦିକ ଗଣଯୋଗାଯୋଗ ଜଗତରେ ଅତି ପ୍ରସିଦ୍ଧ ନାମଟିଏ ହେଉଛନ୍ତି ଗୌରୀଶଙ୍କର ରାୟ ଆମେ ସେହି ଗୌରୀଶଙ୍କର ରାୟଙ୍କ ଉପରେ ଆଜି ଆଲୋଚନା କରିବା ଯାହାକି ଆମର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସହାୟକ ହେବ ଏହି ଗୌରୀଶଙ୍କର ରାୟଙ୍କର ବିବରଣୀଟି ମୁଁ ବିଭିନ୍ନ ବାୟୋଗ୍ରାଫି ପୁସ୍ତକରୁ ସଂଗ୍ରହ କରିଅଛି ଗୌରୀଶଙ୍କରଙ୍କର ଏ ଗୌରୀଶଙ୍କର ରାୟ କିଏ ଆଙ୍କର ମହାନତା କ'ଣ ଥିଲା ଏବଂ ଗୌରୀଶଙ୍କର ରାୟ କ'ଣ ପାଇଁ ଆଜି ଆମେ ଅଧ୍ୟୟନ ଯୋଗ୍ୟ ହୋଇପାରିଛେ ତାଙ୍କର ଏଇ ଜୀବନୀ ତା ଉପରେ ଆଜି ଆଲୋଚନା ରଖିବା ଗୌରୀଶଙ୍କର ରାୟଙ୍କୁ କୁହାଯାଉଛି ପିଲାମାନେ କର୍ମବୀର ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଉଛି ବା କର୍ମବୀର ଗୌରୀଶଙ୍କର ରାୟ ବୋଲି କୁହାଯାଉଛି କାହିଁକିନା ସେ କର୍ମ କରିବାରେ କେ ପଛ ବୁଞ୍ଚା ଦେଇନାହାନ୍ତି ଏବଂ ନିଜ କର୍ମକୁ ସଠିକ୍ ଭାବରେ ସେ କରିଛନ୍ତି ସବୁ କ୍ଷେତ୍ରରେ ସବୁବେଳେ ସେ ଜନ୍ମ ହୋଇଛନ୍ତି ତେର ତାରିଖ ଜୁଲାଇ ମାସ ଅଠରଶହ ଅଠତିରିଶ ମସିହା କଟକ ଦିସ୍ତାପାରା ଅଞ୍ଚଳରେ ଜନ୍ମ ହୋଇଛନ୍ତି କଟକ ଜିଲ୍ଲାର ଦିସ୍ତାପରା ଅଞ୍ଚଳରେ ତେରଶହ ତେର ଜୁଲାଇ ଅଠରଶହ ଅଠତିରିଶ ମସିହାରେ ତାଙ୍କର ଶିକ୍ଷା ଜୀବନ ଆରମ୍ଭ ହୋଇଛି ବାଲ୍ୟ ଶିକ୍ଷା ଜୀବନ ଓନ୍ ଭିଲେଜ ନିଜ ଗାଁ ଦୀକ୍ସ୍ଥାପିତରେ ଆରମ୍ଭ ହୋଇଛି କିନ୍ତୁ ଉଚ୍ଚ ଅଧ୍ୟୟନ କରିବା ପାଇଁ ସେ ହୁଗୁଳି ଯାଇଥିଲେ ଯେଉଁ କୋଲକାତା ପାଖରେ ହୁଗୁଳି ରହିଅଛି ହୁଗୁଳି ଯାଇଥିଲେ ସେଇଠି ତାଙ୍କର ଉଚ୍ଚ ଶିକ୍ଷା ସମାପ୍ତ କରିଥିଲେ ପ୍ରାଥମିକ ସ୍ତରରେ ସେ ତାଙ୍କର କର୍ମମୟ ଜୀବନଟି ଆରମ୍ଭ କରିଥିଲେ ଶିକ୍ଷକ ହିସାବରେ ନିଜ ଗ୍ରାମରେ ବା ବାଲେଶ୍ୱର ଜିଲ୍ଲାରେ ନିଜର ପ୍ରଥମ ଶିକ୍ଷକ ରୂପେ ଜୀବନ ଆରମ୍ଭ କରିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ସେ କ୍ଲର୍କ ଭାବରେ କଟକ କମିଶନର ଅଫିସରେ ଯୋଗ ଦେଇଥିଲେ ଏବଂ ସେ ତାଙ୍କର ଉଦ୍ୟମରେ ଗୋଟିଏ ଅନୁଷ୍ଠାନଟି ସ୍ଥାପନ କରିଥିଲେ ତାହା ହେଲା କଟକ ପ୍ରିଣ୍ଟ କମ୍ପାନୀ ଲିମିଟେଡ଼ ସିପିସିଏଲ୍ ଅଠରଶହ ଚଉଷଠି ମସିହାରେ ସ୍ଥାପନା କରିଥିଲେ ପିଲାମାନେ ଏହି ସିପିସିଏଲ୍ କଟକ ପ୍ରିଣ୍ଟିଂ କମ୍ପାନୀ ଲିମିଟେଡ଼ ଆମର স্বাধীন প্রাপ্তি ভারতর অনেক ভূমিকা গ্রহণ করছি স্বাধীনতা সংগ্রামের অনেক ছাপা লেখা প্রকাশ করছি এই কটক প্রিন্ট কোম্পানি লিমিটেড সে গৌরীশঙ্কর রায় কর্মবীর গৌরশঙ্কর রায় খবর কাগজ প্রকাশ করে উৎকল দীপিকা যশার প্রথম খবর কাগজ র মানে মর্যাদা নিয়ে খবর কাগজ। ଏହି ଯେଉଁ ଉତ୍କଳ ଦୀପିକାଟି ପ୍ରଥମେ ପ୍ରକାଶ ପାଉଥିଲା ଇଏ ସାପ୍ତାହିକ ଖବରକାଗଜ ରୂପରେ ପ୍ରକାଶ ପାଉଥିଲା କର୍ମବୀର ଗୌରୀଶଙ୍କର ରାୟଙ୍କର ପରିଶ୍ରମରେ ଏବଂ ଏହି କର୍ମବୀର ଗୌରୀଶଙ୍କର ରାୟଙ୍କୁ କୁହାଯାଉଥିଲା ରେକର୍ଡ଼ କରାଯାଉଥିଲା ଫାଦର ଅଫ୍ ଜର୍ଣ୍ଣାଲିଜମ୍ ଇନ୍ ଓଡ଼ିଶା ଓଡ଼ିଶାରେ ଓଡ଼ିଶା ରାଜ୍ୟରେ ସାମ୍ବାଦିକ ତାର ଜନକ ବୋଲି କୁହାଯାଉଛି ଗୌରୀଶଙ୍କର ରାୟଙ୍କୁ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣମାନେ ପଚାରି ଦେଇପାରେ ଯେ ଉତ୍କଳ ଦୀପିକା କେଉଁ ପ୍ରେସ୍ ରୁ ପ୍ରକାଶ ପାଇଥିଲା କଟକ ପ୍ରିଣ୍ଟିଂ ପ୍ରେସ୍ କମ୍ପାନୀ ଲିମିଟେଡ୍ରୁ ପ୍ରକାଶ ପାଇଥିଲା ଏବଂ ଉତ୍କଳ ଦୀପିକାର କିଏ ଏଡ଼ିଟର ଥିଲେ ସେ ହେଉଛନ୍ତି କର୍ମବୀର ଗୌରୀଶଙ୍କର ରାୟ ଏବଂ ଓଡ଼ିଶାର ଜର୍ଣ୍ଣାଲିଜମର ଫାଦର କାହାକୁ କୁହାଯାଉଛି ହୁଇଜ୍ ଦ ଫାଦର ଅଫ୍ ଜର୍ଣ୍ଣାଲିଜମ୍ ଇନ୍ ଓଡ଼ିଶା ସେ ହେଉଛନ୍ତି ଗୌରୀଶଙ୍କର ରାୟ ବା କର୍ମବୀର ଗୌରୀଶଙ୍କର ରାୟ ଇଜ୍ ଦ ଫାଷ୍ଟ ଜର୍ଣ୍ଣାଲିଷ୍ଟ ଇନ୍ ଓଡ଼ିଶା ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ସାମ୍ବାଦିକ ବେଲେ ତାଙ୍କୁ ଏହି ମର୍ଯ୍ୟାଦା ମଧ୍ୟ ଦିଆଯାଇଛି ଇଜ୍ ଦ ଫାଷ୍ଟ ଏଡ଼ିଟର ଇନ୍ ଓଡ଼ିଶା ସେ ମଧ୍ୟ ଖବରକାଗଜ ଲେଖାରେ ପ୍ରଥମ ଏଡ଼ିଟର ହେଉଛନ୍ତି ଓଡ଼ିଶାର ଗୌରୀଶଙ୍କର ରାୟଙ୍କୁ ଏହି ଛାପାଖାନା ପ୍ରତିଷ୍ଠା କରିବାରେ ମଧ୍ୟ ସେତେବେଳର ବ୍ରିଟିଶ ଅଫିସର ଯିଏ କଟକରେ ରହୁଥିଲେ ଯାହାର ଉଦ୍ଦେଶ୍ୟରେ ରେଭେନ୍ସା କଲେଜ ହେଇଛି ସେ ହେଉଛନ୍ତି ଟି ରେଭେନ୍ସା ସେ ଗୌରୀଶଙ୍କର ରାୟଙ୍କୁ ସାହାଯ୍ୟ କରିଥିଲେ ଏହି ଛାପାଖାନା ପ୍ରତିଷ୍ଠା କ୍ଷେତ୍ରରେ ତ ପିଲାମାନେ ଦେଖ ସେ ବ୍ରିଟିସ୍ର ବିଶ୍ୱାସ ଭାଜନ ହୋଇପାରିଥିଲେ ଟି ରେଭେନ୍ସା ଯାହାଙ୍କ ନାଁରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ହୋଇଛି ବ୍ରିଟିଶ୍ର ସେ ସମୟରେ ଅଫିସର ଥିଲେ ସେ ସମୟରେ ଓଡ଼ିଶାରେ ଦୁର୍ଭିକ୍ଷ ହୋଇ ପଡ଼ିଥିଲା ଆଙ୍କରି ଅଫିସର ସମୟରେ ଟି ରେଭେନ୍ସାଙ୍କର ଏଇ ଦୁର୍ଭିକ୍ଷ ସମୟରେ ମଧ୍ୟ ସେ ତାକୁ ପ୍ରତିଷ୍ଠା କରିବାରେ ସହାୟକ କରିଥିଲେ ହି ସପୋର୍ଟେଡ଼ ଟୁ ଓଡ଼ିଆ ଲାଙ୍ଗୁଏଜ୍ ଡ୍ୟୁରିଂ ଦ ଟାଇମ୍ ଅଫ୍ ଲାଙ୍ଗୁଏଜ୍ ମୁଭମେଣ୍ଟ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇ ଲାଙ୍ଗୁଏଜ୍ ମୁଭମେଣ୍ଟ ଭାଷାଭିତ୍ତିକ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ପ୍ରୟାସ ମଧ୍ୟ ଚାଲିଥିଲା ଭାଷାଭିଷିକ ସେହି ସମୟରେ ସେ ନିଜେ ବଙ୍ଗାଳ ପରିବାରରୁ ବିଲଙ୍ଗ କରୁଥିଲେ ମଧ୍ୟ ଓଡ଼ିଆ ଭାଷା ଓ ବଙ୍ଗାଳ ଭାଷା ଭିତରେ ଫରକ କ'ଣ ତାକୁ ନିଜ ପ୍ରେସ୍ ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ସେ ଓଡ଼ିଆ ଭାଷାର ସପକ୍ଷରେ ଛିଡ଼ା ହୋଇଥିଲେ ଆନ୍ଦୋଳନକାରୀଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କର ଖବର ଯେଉଁ ସେ ପ୍ରକାଶ କରୁଥିଲେ ସେହି ଖବରରେ ସେ ଓଡ଼ିଆ ଭାଷାର ମହତ୍ଵ ଏବଂ ଓଡ଼ିଆ ବଙ୍ଗାଳ ଭିତରେ ଫରକ କ'ଣ ଏସବୁ ବିଷୟବସ୍ତୁ ମଧ୍ୟ ପ୍ରକାଶ କରିଥିଲେ ଏବଂ ବିଭିନ୍ନ ଛୋଟ ଛୋଟ ପୁସ୍ତକ ମଧ୍ୟ ପ୍ରକାଶ କରିଥିଲେ ଯାହାକି ଓଡ଼ିଆ ଭାଷା ଭିତ୍ତିକ ଆନ୍ଦୋଳନକୁ ଆଗକୁ ବଢ଼ିବାରେ ସହାୟକ କରିଥିଲା ତେଣୁ ଏହି କର୍ମବୀର ଗୌରୀଶଙ୍କର ରାୟଙ୍କର ଅବଦାନ ଆମ ଭାଷା ଭିତ୍ତିକ ରାଜ୍ୟ ବା ଓଡ଼ିଆ ଭାଷା ଭିତ୍ତିକ ଆନ୍ଦୋଳନ ପାଇଁ ଅତୁଳନୀୟ ପିଲାମାନେ ହି ପାବ୍ଲିଶଡ ଉତ୍କଳ ଦୀପିକା ଇନ୍ ଅଗଷ୍ଟ ଏଇଟିନ୍ ହଣ୍ଡ୍ରେଡ଼ ଏଇଟିନ୍ ହଣ୍ଡ୍ରେଡ଼ ସିକ୍ସଟି ସିକ୍ସ ସେ ଉତ୍କଳ ଦୀପିକାଟା ଯେଉଁ ପାବ୍ଲିଶ୍ କରିଥିଲେ ତାକୁ ପ୍ରଥମେ ଆବଶ୍ୟକ କରିଥିଲେ ଅଗଷ୍ଟ ମାସ ଅଠରଶହ ଛଅଷଠି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉତ୍କଳ ଦୀପିକା ପ୍ରଥମେ କେବେ ପ୍ରକାଶ ପାଇଥିଲା ପଚାରିପାରେ ଅଗଷ୍ଟ ମାସ ଅଠରଶହ ଛଅଷଠି ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା ଏହି ଉତ୍କଳ ଦୀପିକା ଖବରକାଗଜକୁ କୁହାଯାଉଛି ଲାଇଟ୍ ଅଫ୍ ଓଡ଼ିଶା ଓଡ଼ିଶାର ଆଲୋକ ବୋଲିବାକୁ କୁହାଯାଉଛି ଏହି ଖବରକାଗଜକୁ ଏହି ମର୍ଯ୍ୟାଦା ଦିଆଯାଇଛି ଅଗଷ୍ଟ ଫୋର୍ଟି ସେଲିବ୍ରେଟେଡ଼୍ ଜର୍ଣ୍ଣାଲିଷ୍ଟ ଡେ ଅଫ୍ ଓଡ଼ିଶା ଏଇ ଯେଉଁ ଅଗଷ୍ଟ ଚାରି ଅଠରଶହ ଛଅଷଠି ମସିହାରେ ଏହି ଉତ୍କଳ ଦୀପିକା ପ୍ରକାଶ ପାଇଥିଲା ତାକୁ ଓଡ଼ିଶାର ଆଲୋକ ବୋଲି କୁହାଯାଉଛି ସେହି ଦିବସଟିକୁ ଅଗଷ୍ଟ ଚାରିକୁ ପ୍ରତିବର୍ଷ ଓଡ଼ିଶାରେ ସାମ୍ବାଦିକ ଦିବସ ରୂପେ ମଧ୍ୟ ପାଳନ କରାଯାଉଛି ଇଏ ଗୋଟିଏ ଗୌରବର କଥା ପିଲାମାନେ ହି ରିଟାୟାର୍ଡ଼ ଫ୍ରମ୍ ଜବ୍ ଇନ୍ ଏଇଟିନ୍ ହଣ୍ଡ୍ରେଡ଼ ଏଇଟି ଟୁ ସେ ସରକାରୀ କ୍ଷେତ୍ରରେ ଯେଉଁ ଚାକିରି ଖଣ୍ଡକ କରୁଥିଲେ କଟକ କମିଶନରଟ୍ ପୁଲିସ୍ କମିଶନରଟ୍ର ଅଫିସରେ ସେତେବେଳେ ଅଠରଶହ ବୟାଅଶୀରେ ସେ ଅବସର ଗ୍ରହଣ କରିଥିଲେ ହି ଇଜ୍ ଦ ସେଭିୟର୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ତାଙ୍କୁ କୁହାଯାଉଛି ସେଭିଅର୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଭାଷାର ରକ୍ଷାକର୍ତ୍ତା କି ରୁଟ ସେ କେତେକ ପୁସ୍ତକ ରଖିଥିଲେ ମାତୃ ଗୌରବ ଉଣେଇଶହ ତେତିଶ ମସିହାରେ ସେ ରଚନା କରିଥିଲେ ମୃତ୍ୟୁଞ୍ଜୟ ରଥ କର୍ମଯୋଗୀ ଉଣେଇଶହ ପଚିଶ ମସିହାରେ ରଚନା କରିଥିଲେ ଏବଂ ଗୌରୀଶଙ୍କର ଉଣେଇଶହ ପଚିଶ ମସିହାରେ ରଚନା କରିଥିଲେ ନଗେନ୍ଦ୍ର କୁମାର ରାୟ ଉଣେଇଶହ ଛପନ ମସିହାରେ ରଚନା କରିଥିଲେ ତାପରେ କର୍ମୀ ଗୌରୀଶଙ୍କର ଉଣେଇଶହ ଛପନ ମସିହାରେ ରଚନା କରିଥିଲେ ଏହିସବୁ ପୁସ୍ତକକୁ ସେ ରଚନା କରିଥିଲେ ଏବଂ ଗୌରୀଶଙ୍କର ନିଜର କର୍ମ ଅଧ୍ୟବସା ଓ ସଚୋଟତା ଏବଂ କଠିନ ପରିଶ୍ରମୀ ହୋଇଥିବାରୁ ଯେଉଁ ସମୟରେ କୌଣସି ଛାପାଖାନାର ଓଡ଼ିଶାରେ ଖବର ନ ନଥିବାର ଯେଉଁ ଦୁର୍ବଳ ସମୟ ଥିଲା ସେ ସମୟରେ ସେଇ ଖବରକାଗଜ ପ୍ରକାଶ କରୁଥିଲେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଓଡ଼ିଆ ଭାଷାର ଗୁରୁତ୍ୱ ଓଡ଼ିଆ ଭାଷା ଆନ୍ଦୋଳନର ମହତ୍ତ୍ୱକୁ ମଧ୍ୟ ସେ ପ୍ରକାଶ କରୁଥିଲେ ଏହିପରି ସବୁ ବିବରଣୀ ପ୍ରକାଶ କରିଥିବାରୁ ତାଙ୍କୁ ଆମେ କର୍ମବୀର ଗୌରୀଶଙ୍କର ରାୟ ବୋଲି ମଧ୍ୟ କହୁଛନ୍ତି ପିଲାମାନେ ଏ ଅଧ୍ୟାୟରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଅଛି ଯେ କଟକ ପ୍ରିଣ୍ଟିଂ କମ୍ପାନୀ ଲିମିଟେଡ଼ କେବେ ପ୍ରତିଷ୍ଠା ହୋଇଥିଲା ଅଠରଶହ ଚଉଷଠି ଏବଂ ଓଡ଼ିଶାର ପ୍ରଥମ ଖବରକାଗଜ କିଏ ପ୍ରକାଶ କରିଥିଲେ ସେ ହେଉଛନ୍ତି ଗୌରୀଶଙ୍କର ରାୟ କର୍ମବୀର ସେ ପ୍ରକାଶ କରିଥିଲେ ଏବଂ ଓଡ଼ିଶାର ପ୍ରଥମ ଖବରକାଗଜ କେଉଁଟା ମଧ୍ୟ ପଚାରି ଦେଇପାରେ ଉତ୍କଳ ଦୀପିକା କାହାକୁ ଓଡ଼ିଶାର ସାମ୍ବାଦିକତାର ଜନକ ବୋଲି କୁହାଯାଏ ଗୋଟିଏ ପ୍ରଶ୍ନ ହୋଇପାରେ ସେ ହେଉଛନ୍ତି ଗୌରୀଶଙ୍କର ରାୟ ଏବଂ ଓଡ଼ିଶାର ପ୍ରଥମ ଜର୍ଣ୍ଣାଲିଷ୍ଟ କିଏ ସେ ହେଉଛନ୍ତି ଗୌରୀଶଙ୍କର ରାୟ ଏବଂ ଓଡ଼ିଶାର ପ୍ରଥମ ଏଡ଼ିଟର କିଏ ସେ ବି ହେଉଛନ୍ତି ଗୌରୀଶଙ୍କର ରାୟ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆହୁରି ରହିଅଛି ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା ଚାରି ଅଗଷ୍ଟ ଅଠରଶହ ଛଅଷଠି ଓଡ଼ିଶାରେ କେଉଁ କେଉଁ ଦିନଟିକୁ ଜୋର୍ନାଲିଷ୍ଟ ଦିବସରେ ପାଳନ କରାଯାଉଛି ଅଗଷ୍ଟ ଚାରି ପ୍ରତିବର୍ଷର ଅଗଷ୍ଟ ମାସର ଚାରି ତାରିଖକୁ ଲାଇଟ୍ ଅଫ୍ ଓଡ଼ିଶା କେଉଁ ଖବରକାଗଜକୁ କୁହାଯାଉଛି ଉତ୍କଳ ଦୀପିକାକୁ କୁହାଯାଉଛି ଏବଂ ଅନ୍ୟାନ୍ୟ ତାଙ୍କର ରଚନା ଗୁଡ଼ିକ ମଧ୍ୟ ପଚାରି ଦେଇପାରେ ପରୀକ୍ଷାରେ ଆଜିର ଏହି ଆଲୋଚନା ଆପଣମାନଙ୍କର ପ୍ରତିଯୋଗିତା ମୂଳରେ ମୂଳକ ପରୀକ୍ଷାରେ ସହାୟକ ହେବ ବୋଲି ମୁଁ ଆଶା ରଖୁଛି